চকিরে আশার অন্ধার আশার অন্ধার। ଆଜ୍ଞା ନମସ୍କାର, ମୁଁ ବିଜୁ ମାମା ଆପଣଙ୍କୁ ସ୍ୱାଗତ କରୁଛି ଆଶାର ଅନ୍ଧାର ସିଜନ୍ 1 କୁ। ଆଜ୍ଞା ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ବାଉରୀ ବନ୍ଧୁ, ଯିଏକି ଆଡଭୋକେଟ୍ ଅଛନ୍ତି ଆମର ହାଇକୋର୍ଟ ଅଫ୍ କଟକର, ଏବଂ ଏପଟେ ଅଛନ୍ତି ବାସନ ଦାସ, ଯିଏକି BLLB କରିଛନ୍ତି ଆମର ଆନ୍ଧ୍ରା କୋର୍ଟରୁ, ଏବଂ ସେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ବହୁତ ଥରକୁ ଆମେ ତାଙ୍କୁ ନେଇକି ଆସିଛୁ ପାଖକୁ, ଏବଂ ଆମେ ପ୍ରଥମେ ଆମ ସିଜନ୍ 1 ଟାକୁ ଆରମ୍ଭ କରିବାକୁ ଯାଉଛୁ। ଦୁଇ ଦଳ ଆସି ଆମର ପାଖରେ ପହଞ୍ଚିଗଲି, ଆମେ ତାଙ୍କୁ ଡାକୁଛୁ। ଆଜ୍ଞା ଟିକେ ଆସନ୍ତୁ। ଆଶାର ଅନ୍ଧାର ଆଶାର ଅନ୍ଧାର। ଆଜ୍ଞା ନମସ୍କାର, କୋଉଠୁ ଆସିଛନ୍ତି? କନ୍ଦଳୀରୁ ଆସିଛୁ ଆଜ୍ଞା। ସାର୍ ଗୋଟେ ଭଲ କାମ କଲୁନି, ତଳ ବଇଛ ସେ ଉପର ବଇଛନ୍ତି, ପାତ୍ର ଅନ୍ତର କରୁଛ। ତୁ ଜାଣିପାରୁନୁ କିରେ, ସେ ଲେଡିଜ ଉପରେ ବସିବେ। ମୋର ସାଙ୍ଗ ତୁ ମତ ମାରିଲୁ ନା ରେ, ସବୁବେଳେ ମଦ ପିଛ ହଣ୍ଡିଆ ପିଛ ମତ ମାରୁଛୁ। ଆପଣଙ୍କ ନାଁ କଣ? ଗାଣ୍ଡୁ ନାୟକ। ଆଜ୍ଞା ଆପଣ ତାଙ୍କର କଣ ହେବେ? ଆଜ୍ଞା ରିଲେଟିଭସ୍ ମାମୁଁ। ମା ତମ ନାଁ? ଆଜ୍ଞା ସୁଲୋଚନା ଦେବରୀ। ମୁହଁଟା ଟିକେ ଦେଖାନ୍ତୁ। ଆଖି ତୋର ନୀଳ ସାଗର ଆଖି ତୋର ନୀଳ ସାଗର ଓଠ ତୋର ବଂଶୀ ମନ ତୋର ମଧୁ ଭଣ୍ଡାର। एहे रहा नहीं जाता, तड़प ही ऐसी है ना। ବାବୁ ଆପଣଙ୍କ ନାଁ? ରଙ୍ଗିଆ ମଝି। ଆଜ୍ଞା ଆପଣ ତାଙ୍କର କଣ ହେବେ? କ୍ଲୋଜ ଫ୍ରେଣ୍ଡ ହେବେ, ଆଉ କଣ ହେବେ? समझ रहे हो, समझ रहे हो आप, समझ रहे हो ना। ଆଜ୍ଞା କଣ ସବୁ ଅସୁବିଧା ହେଇଛି ଆପଣ ମାନଙ୍କର? କଣ ପାଇଁ ଆସିଛନ୍ତି ଏଠିକି? କଣ ଅସୁବିଧା ହେଇଛି? ଆଜ୍ଞା ତାର ମୋର 4 ବର୍ଷ ହେଲା ବାହାଘର ହେଲାଣି। ଆମ ଘର ସଂସାରକୁ କେମିତି ଚଳେଇବେ ମୁଁ ନିଜେ ବି ଜାଣିପାରୁନି। ସେ ବହୁତ ମୋତେ ହଇରାଣ କରୁଛନ୍ତି। ଆମର 4 ବର୍ଷରେ 5ଟା ପିଲା ଆଜ୍ଞା। ଆଜ୍ଞା 5ଟା ପିଲାଙ୍କୁ ମୁଁ ବହୁତ ଦୁଃଖ କଷ୍ଟରେ ଚଳଉଛି। ଏବେ ଏଇ ଯେଉଁ 4 ମାସ ହେଲା ଧାନ କଟା, ଧାନ ରୁଆ ରୁଇ ସକାଶୁ ମୁଁ ତାଙ୍କୁ ଘର ସଂସାରକୁ ବାଗେଇକି ଚଳଉଥିଲି, ଏବଂ ଯେଉଁ 5ଟା ପିଲା ସେଥିରୁ 3 ଜଣ ପିଲା ଆମର କାମ କରି ଘର ସଂସାର ଆଣୁଛନ୍ତି। ଇଏ ଗୋଟିଏ ଲୋକ ଯେ ଇଏ ସକାଳୁ ଉଠିଏ ମାନେ ହାଣ୍ଡିଆରେ ମୁହଁ ଦଉନ୍ତି। ଆମ ପିଲାମାନେ ସମସ୍ତଙ୍କୁ କ'ଣ ଭାବିକି ବାଡ଼ାନ୍ତି କି ଜାଣେ। ମାନସିକ ନିର୍ଯାତନା ସହିତ ମୋତେ ବହୁତ ହାରାସମେଣ୍ଟ କରୁଛନ୍ତି। ତାଙ୍କ ସହିତ ସକାଳୁ କୁଆଡ଼େ ଯିବେ ଯେ ଦିନ ସାରା ବୁଲିକି ମଦ ଫଦ ପିଇକି ସନ୍ଧ୍ୟାବେଳେ ଆସିକି ମୋତେ ବହୁତ ହାରାସମେଣ୍ଟ କରନ୍ତି। ମୁଁ ଆଙ୍କ ପାଖରେ ଚଳିପାରିବିନି କି, ଏମିତି ହେଲେ ମୁଁ ଆଙ୍କ ପାଖରେ ଚଳିପାରିବିନି। ଏଇ କଥା ମୁଁ ଆଙ୍କ ଆଗରେ କହିଲି, ଇଏ ଦେଖିବେ ମୋତେ ଘରେ ଗଲେ ବାଡ଼େଇବେ, ମୋତେ ବହୁତ ନିର୍ଯାତନା କରିବେ। ଆଉ ତ ଝୁଣ୍ଟିଆ ଦେବି, ପହଞ୍ଚି ଦେବି, ଚୁଡ଼ା ଦେଇଥିଲେ ବେଳେ କୁକୁମ ଦେଲେ କହିଲେ ଭାଇ ତୁ କହୁଛୁ ସାର ମୋର ନିନ୍ଦା କରୁଛୁ, ବୁଝିପାରିଲୁ। ଝୁଣ୍ଟିଆ ପାଉଁଜି ତ ସେଟା ସବୁ ତ ବନ୍ଦାଣରେ ମିଳୁଥିଲା, ଆଉ ତେଗୁରା ତ ତମେ ସବୁ ହାଣ୍ଡିଆ ପିଇକି ଖାଇଦେଲ ବନ୍ଧା ପକେଇକି। ଆଉ ମୋ ସେ ଯେଉଁ କାଲି ଯେଉଁ କୁକୁମଟା ଦେଇଥିଲ ସେଇଟା ତ ଆମ ରଙ୍ଗିଆ ଭାଇ ଦେଇଥିଲେ ମୋର। ଆଉ ତମେ କିନ୍ତୁ ତମ ନାଁ କହୁଛ ମ ସାରଙ୍କୁ ମିଛ କଥା ତମେ ଏଠାରେ କୁହନି। ଯାହା ଜଣା ପଡୁଛି ଗାଣ୍ଡୁ, ତମେ ସବୁ ମିଛ କହୁଛ। ମୁଁ ମିଛ କହୁଛି ନା ସିଏ ମିଛ କହୁଛି, ଜାଣିପାରିଲନି ଆଉ। ସବୁଆଡେ ତମେ ଗୋଟେ କରୁଛ। ଆଚ୍ଛା ଏବେ ତମେ କଣ ଚାହୁଁଛ? ମୁଁ ଏବେ ଛାଡ଼ିବାକୁ ଚାହୁଁଛି। 4ଟା ପିଲା ହେଲେ ବଢି ହେଲେ ଡକ୍ୟୁମେଣ୍ଟ ଦେଖୁନ, 18 ବର୍ଷର ମୁଁ ମାଲ ଦେଖାଯାଉଛି। चुप कर बे कुत्ते। ସ୍ତ୍ରୀ କହିଲେ 5ଟା ପିଲା, ତମେ କହୁଛ କଣ 4ଟା ପିଲା? ଫାଷ୍ଟ ପିଲା ମୋର ନୁହଁ, ରଙ୍ଗିଆର। ସେଇଥିପାଇଁ କଳେ କ'ଣ କରିବୁ? ଇଏ ଯାହା କହୁଛନ୍ତି କଣ ସତ? ଫାଷ୍ଟ ପିଲା ଆଙ୍କର ନୁହଁ ତମର? ରଙ୍ଗିଆ କଣ କହୁଛ? ଫାଷ୍ଟ ପିଲାଟା ବାଡ ରହିଥିଲା ନା, ଏବେ ତ ବାହା ହେଇଛୁ ତୁ। ମୁଁ ବାହା ହେଇଛି ତୁ ପିଲା କରିଦେବୁ ନା କ'ଣ? ଆରେ ବାହା ହେଇକି କଲେ ଭୁଲ, ବାଡ ରହ କି ବିଧବା ରହ। ଆଇନ କହୁଛି ଝିଅର ଇଚ୍ଛା ଅଛି ଯଦି ବାହାଘର ପୂର୍ବରୁ ଚଳିବ, ନହେଲେ ଅସୁବିଧା। ଯାହା ତ ସବୁ ଅସୁବିଧା ହେଇଛି ଆମେ ବୁଝୁଛୁ। ଆଚ୍ଛା ଗାଣ୍ଡୁ, ତମର ବାହାଘରଟା କଣ ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ? ମୁଁ ଉଠେଇକି ଆଣିଲି ଆଉ। କଣ ଉଠେଇକି ଆଣିଲ? କୋଉଠୁ ଉଠେଇକି ଆଣିଲ? ବଡ଼ ସାର ଉଠେଇକି ଆଣିଲି, ଭଲ ପାଇଁ। ଆରେ ଗାଣ୍ଡୁ ଯଦି କହୁଛି
ବଡ଼ ଆଶରେ ଉଠେଇଛି ତାହେଲେ ତ ଏଇଟା ଲଭ୍ ମ୍ୟାରେଜ। ଆଉ ପ୍ରଥମ ପ୍ରଡକ୍ସନ ତାଙ୍କଠୁ କେମିତି ହେଲା? ବୋହୁ ବୋହୁ କାରୁ ଆଉ ବୋହୁ ବୋହୁ କାରୁ ଆଉ ବୋହୁ ବୋହୁ କାରୁ ଆଉ ବୋହୁ ବୋହୁ କାରୁ ଆଉ दर्शक बंधु आज समय तो हो जाइए कार्यक्रम टी आम ये रखुचु आई कार्यक्रम आउ थे आगामी अध्याय स्टार्ट करूँ आप निश्चय देखिए आम चैनल को भूलिए रही नमस्कार मु बिजु मामा आशार अंधार।